ଗତ ଅଧ୍ୟାୟରେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ତ ଆଜି ଏଇଠାରୁ ହିଁ କଣ୍ଟିନ୍ୟୁ କରିବା ଚାଲ। ତ ଏଠାରେ ଦେଖ, ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହୃତ ହୁଏ। ଦେଖ ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉଛୁ, ଖାଦ୍ୟର ଅଧିକାଂଶ ଉପାଦାନ ଉଦ୍ଭିଦରୁ ହିଁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ, ମାନେ କେତେକ ଖାଦ୍ୟରେ ଆମେ ଉଦ୍ଭିଦର ମୂଳ ବ୍ୟବହାର କରିଥାଉ, ଆଉ କେତେକ ଖାଦ୍ୟରେ ଆମେ ଫୁଲ, ଫଳ, ମଞ୍ଜି, ପତ୍ର ଓ କାଣ୍ଡ ବ୍ୟବହାର କରିଥାଉ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଏହିପରି ଭାବରେ ପିଲାମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାରର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୋଇନାହିଁ। ଦେଖ ପିଲାମାନେ, ଏଠାରେ ଦେଖ, ଭାବିନିଅ ଏଇଟା ଗୋଟେ ଗଛ, ଏ ଗଛରେ ଫୁଲ ଅଛି, ଆଉ ଫଳ ବି ହେବ, ଆଉ ଏଠାରେ ଚେର ମଧ୍ୟ ଅଛି। ତୁମକୁ ଏବେ ଖାଦ୍ୟ କ'ଣ କ'ଣ ଦରକାର? ତୁମକୁ ଫଳ ହେଇଛି, ଫଳ ନେଇପାରିବ, ଫୁଲ ହେଇଛି, ଫୁଲ ନେଇପାରିବ, କିନ୍ତୁ ଗୋଟିଏ ପ୍ରକାରର ରନ୍ଧା ଖାଦ୍ୟରେ ତୁମେ ଗୋଟିଏ ଗଛର ଅଧିକ ଅଂଶକୁ ବ୍ୟବହାର କରିନଥାଅ। କରିଥାଅ କି ପିଲାମାନେ? କରିନଥାଅ। ତୁମେ ଏପରି କୌଣସି ଗଛ ଜାଣିଛ ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ପିଲାମାନେ, ତୁମେ ଏପରି କେଉଁ ଗଛ ଜାଣିଛ କି ଯାହାର ପତ୍ର, ଫୁଲ, ଫଳ ଓ ତାର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ଏଠାରେ ଦେଖ, ଏଇ ଚିତ୍ରରେ ଦେଖ, ଏଇଟା କେଉଁ ଗଛ ପିଲାମାନେ? ଏଇଟା କେଉଁ ଗଛ? ଏଇଟା ଦେଖିବାକୁ ପାଉଛ କି ନା? ଏଇଟା କେଉଁ ଗଛ? ଏଇଟା ହେଉଛି କଖାରୁ ଗଛ। କଖାରୁ ଗଛ କି ନା? ଏଇଟା କଖାରୁ, ଏଇଟା ଫଳ, ଏଇଟା ଫୁଲ, ଏଇଟା ପତ୍ର, ଏଇଟା ତାର କାଣ୍ଡ। ଏହା କେଉଁ ପ୍ରକାରର ଜାତୀୟ ଗଛ? ଦେଖ, ଏହା ଲତା ଜାତୀୟ ଗଛ, ଉଦ୍ଭିଦ। ଏହା ଲତା ଜାତୀୟ ଉଦ୍ଭିଦ। ଚିତ୍ର 1.2ଟିକୁ ଦେଖ, ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଗଛଟିକୁ ଚିହ୍ନି ଏହାର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କୁହ। ପିଲାମାନେ ଦେଖ, ଚିତ୍ର 1.2 ମାନେ ଏଇଟା କି ନା? ଚିତ୍ର 1.2 ଏଇଟା, ଏହାକୁ ଦେଖ, ଏଇଟା କି ନା ଚିତ୍ର 1.2? ହଁ, ତ ଏଇଟାକୁ ଦେଖ, ଏହି ଗଛର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା? ଫଳକୁ ବ୍ୟବହାର କରିପାରିବା, ଏହାର ଫୁଲକୁ ବ୍ୟବହାର କରିପାରିବା, ରାନ୍ଧିକି ଖାଇପାରିବା, ଦୁଇଟାକୁ ହିଁ ବ୍ୟବହାର କରିପାରିବା। ତ ଏଠାରେ ଦେଖ, ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହାର ଏକ ତାଲିକା କର। ତୁମ ଅଞ୍ଚଳରେ ପିଲାମାନେ କେଉଁ କେଉଁ ଉଦ୍ଭିଦର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହାର ଗୋଟିଏ ତାଲିକା କରିବ। ସାରଣୀ 1.4 ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ସାରଣୀ 1.4ରେ ଦିଆଯାଇଛି ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ଦେଖ, ଏଠାରେ ଉଦ୍ଭିଦର ନାମ ଦିଆଯାଇଛି, ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ଦିଆଯାଇଛି। ସଜନାର ଆମେ ଖାଦ୍ୟରେ କ'ଣ କ'ଣ ବ୍ୟବହାର କରିଥାଉ? ପତ୍ର, ଫୁଲ, ଫଳ। ସେମିତି ମୂଳାର କ'ଣ? ମୂଳାର କାଣ୍ଡ ବ୍ୟବହାର କରିଥାଉ, କାଣ୍ଡ ବ୍ୟବହାର କରିଥାଉ। ଆଉ କ'ଣ କ'ଣ ଦିଆହେଇଛି? ଆଉ କାକୁଡ଼ି ଓ ପିଆଜ ଦିଆହେଇଛି। କାକୁଡ଼ିର ଆମେ ଫଳ ବ୍ୟବହାର କରିଥାଉ, କାକୁଡ଼ିର ଫଳ। ଆଉ ପିଆଜର ଆମେ କ'ଣ ବ୍ୟବହାର କରିଥାଉ? ପିଆଜ ଗଛର ଆମେ କ'ଣ ବ୍ୟବହାର କରିଥାଉ? ପିଆଜର କାଣ୍ଡକୁ ବ୍ୟବହାର କରିଥାଉ। କାଣ୍ଡ ହେଉଛି ପିଆଜ। କାଣ୍ଡକୁ ବ୍ୟବହାର କରିଥାଉ କି ନା? ହଁ, କାଣ୍ଡକୁ ବ୍ୟବହାର କରିଥାଉ। ତବେ ଏଠାରେ ଆଉ ଦୁଇଟି ଗଛର ନାଁ ଲେଖିବ, ଆଉ କ'ଣ କ'ଣ ବ୍ୟବହାର ହୁଏ ତାହା ଲେଖିବ। ତ ଏଠାରେ ଦେଖ, ଏଠାରେ ଅନ୍ୟ ଜୀବ କ'ଣ ଖାଆନ୍ତି?
ଅନ୍ୟ ଝିଅମାନେ କ'ଣ ଖାଆନ୍ତି ଦେଖ, ଆମ ପରି ଅନ୍ୟ ଝିଅମାନେ ଖାଦ୍ୟ ଖାଆନ୍ତି କି? ହଁ, ଆମ ପରି ଅନ୍ୟ ଝିଅମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? କୁକୁର, ବିଲେଇ ଓ କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ କ'ଣ ଖାଆନ୍ତି? ତୁମ ଘରମାନଙ୍କରେ ଗାଈ ଛେଳି ଥିବ, ଦେଖିଥିବ ତମେ ସେମାନେ କ'ଣ ଖାଆନ୍ତି? ଗାଈ ଘାସ ଖାଏ, ଛେଳି ଘାସ ଖାଏ, କୁକୁଡ଼ା କୀଟ ପତଙ୍ଗ ଦାନା ପାଣି ଖାଏ, ବିଲେଇ କ'ଣ ଖାଏ? ସେମିତି ଦେଖ, ତୁମେ ଦେଖିଥିବ ଝିଅମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି। ତୁମ ଖାତାରେ ତାହାର ଏକ ସାରଣୀ କର। ପରବର୍ତ୍ତୀ ସାରଣୀରେ ଝିଅମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମ ମଧ୍ୟରେ ଆଲୋଚନା କରି ସାରଣୀ 1.5ରେ ଲେଖ। ତୁମେ କ'ଣ କରିବ ନା ପିଲାମାନେ, ତୁମ ଖାତାରେ ଗୋଟିଏ ସାରଣୀ କରିବ। ତୁମ ଖାତାରେ ଏମିତି କରି ଗୋଟିଏ ସାରଣୀ କରିବ। ଆଉ ସେଠି କ'ଣ କ'ଣ ଲେଖିବ ଦେଖ, ଜୀବମାନଙ୍କର ନାମ ଲେଖିବ। ଜୀବମାନଙ୍କର ନାମ ଲେଖିବ। ଆଉ ସେମାନେ କ'ଣ ଖାଆନ୍ତି, ତାହା ଲେଖିବ। ଆଉ ଏଠାରେ ଜୀବମାନଙ୍କର ନାମ ଲେଖିବ ଆଉ ସେମାନେ କ'ଣ ଖାଆନ୍ତି ଏମିତି ଲେଖିବ। ଏଠାରେ ଦେଖ, ଏଠାରେ ସେମିତି ସାରଣୀ କରି ଦିଆଯାଇଛି। ଦେଖ, ସାରଣୀ 1.5 ଜୀବ ଓ ସେମାନଙ୍କର ଖାଦ୍ୟ। ଜୀବମାନଙ୍କର ନାମ ଓ କ'ଣ ଖାଆନ୍ତି ଏଠାରେ ଦିଆଯାଇଛି। ଦେଖ, ଏଠାରେ ଦିଆଯାଇଛି କୁକୁର କ'ଣ ଖାଏ? କୁକୁର ମାଂସ, ଭାତ, ରୁଟି, ଦୁଧ। ପାରା କ'ଣ ଖାଏ? ପାରା ଧାନ, ମୁଗ, ବିରି ଆଦି ଶସ୍ୟ ଖାଏ। ସିଂହ କ'ଣ ଖାଏ? ସିଂହ ମାଂସ ଖାଏ। କି ନା? ସିଂହ ମାଂସ ଖାଏ। ମାଛ କ'ଣ ଖାଏ? ମାଛ କ'ଣ ଖାଏ? କାଦୁଅ ଖାଏ। ବୁଢିଆଣୀ କ'ଣ ଖାଏ? ବୁଢିଆଣୀ କୀଟ ପତଙ୍ଗ ଖାଏ। ଖାଏ। କାଉ କ'ଣ ଖାଏ? ରୁଟି ଖାଏ। ଆଉ କ'ଣ ଖାଏ? ଆଉ ମାଂସ ମଧ୍ୟ ଖାଏ। କାଉ ମାଂସ ଖାଏ। ଆଉ କ'ଣ ଖାଇଥାଏ କାଉ? ଦୁଇଟା ଦେଖିବ। ପ୍ରଜାପତି କ'ଣ ଖାଏ? ପ୍ରଜାପତି ଫୁଲର ରସ। ବହୁବାସୀ କ'ଣ ଖାଏ? ବହୁବାସୀ ବି ଫୁଲର ରସ। ମାଛି କ'ଣ ଖାଏ? ମାଛି ଗୁଅ ଖାଏ। ଆଉ କ'ଣ ଖାଏ? ଆଉ ଅସନା ଜିନିଷ ଖାଏ ମାଛି। ଆଉ ଦେଖ, ଏଠାରେ ମଶା କ'ଣ ଖାଏ? ମଶା ରକ୍ତ। ଠେକୁଆ କ'ଣ ଖାଏ? ଠେକୁଆ କ'ଣ ଖାଏ? ଠେକୁଆ ଗାଜର ଖାଏ। ତାପରେ ଦେଖ, ଏଠାରେ କ'ଣ ଲେଖାଯାଇଛି? ସାରଣୀ 1.5 ଦେଖି କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ, କେଉଁମାନେ କେବଳ ଉଦ୍ଭିଦଜାତ ଓ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି ଆଲୋଚନା କର। ସାରଣୀ ଏଇଟା 1.5 କି ନା? ଏଇ ସାରଣୀ ଏଠାରେ ଯେଉଁ ଆମେ ଦେଖିଲେ, ଏଠାରେ କ'ଣ ଖାଆନ୍ତି, କିଏ ପ୍ରାଣୀଜାତ ଖାଦ୍ୟ ଖାଏ, କିଏ ଉଦ୍ଭିଦଜାତ ଖାଦ୍ୟ ଖାଏ, ତୁମେ ତାହା ଆଲୋଚନା କରିବ। କାହା ସାଙ୍ଗରେ? ତୁମ ସାଙ୍ଗମାନଙ୍କ ସାଙ୍ଗରେ। ତୁମେ ଜାଣିଲ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି। କେତେକ ଜୀବ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ଏବଂ ଆଉ କେତେକ ଜୀବ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି। ତୁମେମାନେ ଜାଣିଲ ଯେ ପିଲାମାନେ, କେତେକ ଏପରି ପ୍ରାଣୀ ଅଛନ୍ତି ଯେଉଁମାନେ ଖାଲି କେବଳ ପ୍ରାଣୀଜାତ ଖାଦ୍ୟ ଖାଆନ୍ତି। ଆଉ କେତେକ କ'ଣ କରନ୍ତି ନା, ଆଉ କେତେକ ଉଦ୍ଭିଦଜାତ
ଆଉ କେତେକ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି। ଆଉ କେତେକ ଉଭୟ ପ୍ରାଣୀଜାତ ଓ ଉଦ୍ଭିଦଜାତ ଖାଦ୍ୟ ପଦାର୍ଥକୁ ଖାଆନ୍ତି। ଖାଆନ୍ତି କି ନାହିଁ? ହଁ। ଏଠାରେ ଦେଖ, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ ଖାଆନ୍ତି ସେମାନେ ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନେ ମାଂସାଶୀ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଆନ୍ତି ସେମାନେ ସର୍ବାହାରୀ ଅଟନ୍ତି। ଦେଖ ପିଲାମାନେ, ଏଠାରେ କ'ଣ ଦିଆଯାଇଛି ନା ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଶାକାହାରୀ। ଓ ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କୁହାଯାଏ ମାଂସାଶୀ। ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଆନ୍ତି ସେମାନଙ୍କୁ କୁହାଯାଏ ସର୍ବାହାରୀ। ବୁଝିପାରିଲ ପିଲାମାନେ? ଏଠାରେ ଦେଖ, ସାରଣୀ 1.6ରେ ଦିଆଯାଇଥିବା ଉଦାହରଣ ଦେଖି ପ୍ରାଣୀମାନଙ୍କର ନାମ ତାଲିକା କର। ସାରଣୀ 1.5ରେ ଦିଆଯାଇଛି, ଦେଖିବା କ'ଣ ଦିଆଯାଇଛି। ସାରଣୀ 1.5ରେ ଯେଉଁ ଦିଆଯାଇଛି ତାହା ଗଲା, ତାହା 1.5। ସାରଣୀ 1.6 ପ୍ରାଣୀମାନଙ୍କର ବିଭାଗୀକରଣ କରାଯାଇଛି। ଏଠାରେ ଦେଖ, ଏଠାରେ ଶାକାହାରୀ, ମାଂସାଶୀ ଓ ସର୍ବାହାରୀ, ମାନେ ଏଠାରେ କିଏ କ'ଣ ଖାଏ ତାହା ଲେଖିବ। ମାନେ କିଏ ମାଂସ ଖାଏ, କିଏ ଖାଲି ଉଦ୍ଭିଦକୁ ଖାଏ ଓ କିଏ ଉଭୟଙ୍କୁ ଖାଇଥାଏ ତାହା ଲେଖିବ ପିଲାମାନେ। ଏଠାରେ ଯେପରି ଦିଆଯାଇଛି ଦେଖ, ଠେକୁଆ ଶାକାହାରୀ, ସିଂହ ମାଂସାଶୀ, କୁକୁର ସର୍ବାହାରୀ। ସେମିତି ଏଠାରେ ମଣିଷ ମଧ୍ୟ ହେଇପାରିବ। ଏଠାରେ ମଣିଷ ସର୍ବାହାରୀ, ମାଂସାଶୀ ବାଘ ହେଇପାରିବ ଓ ଶାକାହାରୀ ଛେଳି ହେଇପାରିବ। ଏହି ସାରଣୀଟି ପିଲାମାନେ ତୁମ ପାଇଁ ମୋର ଟାସ୍କ ରହିଲା। ଏହି ସାରଣୀଟା ତୁମ ପାଇଁ କ'ଣ ନା ଟାସ୍କ, ଏହା ତୁମେ କରିବ। ହୋମୱାର୍କ ରହିଲା ତୁମ ପାଇଁ, ଏହା ତୁମେ କରିବ। ଆଜିର ପାଠ ସରିଗଲା। କ'ଣ ତୋ ପାଠର ନାମ କ'ଣ ଥିଲା? ଖାଦ୍ୟର ଉତ୍ସ ଏଠାରେ ସରିଗଲା। ତ ଏଠାରେ ପ୍ରଶ୍ନ ଉତ୍ତର ଅଛି। ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ପିଲାମାନେ। ଏବେ ତ ତୁମର ପାଠ ସରିଗଲା, ପ୍ରଥମ ପାଠ। ତ ତୁମେ ଏବେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦିଅ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ ପିଲାମାନେ, ତୁମେମାନେ କ'ଣ ବୁଝିପାରିଲନି ତୁମେ କମେଣ୍ଟରେ ନିଶ୍ଚୟ ଟାଇପ୍ କର କ'ଣ ବୁଝିପାରିଲନି। ମୁଁ ତାହା ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି। ଥ୍ୟାଙ୍କ ୟୁ, ବାଏ।